ବ୍ରେକ୍ ପରେ ସ୍ୱାଗତ। ପାଥେଇ ଆଣିଲା ଦୁଃଖ। ବରଗଡ଼ ବୌଦ୍ଧ ଜିଲ୍ଲାରେ ନଷ୍ଟ ହୋଇଯାଇଛି ଧାନ, କପା, ମକା ଏବଂ ଅନ୍ୟାନ୍ୟ ପନିପରିବା। ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। ସେପଟେ କ୍ଷତିପୂରଣ ପ୍ରଦାନ ଲାଗି ପ୍ରତିଶ୍ରୁତି ଦେଇଛି ପ୍ରଶାସନ। କାଳ ହେଲା ପେଥାଇ ବାତ୍ୟା। ଲଗାଣ ବର୍ଷା ଯୋଗୁଁ ବରଗଡ଼, ଭେଡ଼େନ, ଅତାବିରା, ବରପାଲି, ସୋହେଲା ବ୍ଲକ ଅଞ୍ଚଳରେ ହଜାରେ ହେକ୍ଟର ଜମିରେ ଧାନ ଫସଲ ଓ ପନିପରିବା ନଷ୍ଟ ହୋଇଛି। କେଉଁଠି ବିଲରେ ପାଣି ହୋଇଯିବା ଯୋଗୁଁ ଧାନ ପଚିଗଲାଣି ତ କେଉଁଠି ବସ୍ତା ବସ୍ତା ଧାନ ଗଜା ହୋଇଯାଇଛି। ବିଭିନ୍ନ ସ୍ଥାନରେ ଶୋଇଯାଇଛି ମକା ଫସଲ। ଫୁଲକୋବି, ବନ୍ଧାକୋବି, ଟମାଟୋ ଓ ଅନ୍ୟାନ୍ୟ ଫସଲ ହୋଇଛି କ୍ଷତି। କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉପନିର୍ଦ୍ଦେଶକ। ସବୁ ପାଣି ବାତ୍ୟାରେ ବର୍ଷା ହେଇକିରି ସବୁ ଯାଇକି ଢଲିଗଲାନ। ପାତଲଘଣ୍ଟାରେ ପାଣି ରହିଯାଇଛେ ଗାଁରେ, ଆର ପାତଲଘଣ୍ଟା ଫଲ ସବୁ ପଡ଼ିଯାଇଛେ ତଲେ, ସବୁ କୁହି କୁହି ବିଲି ଯାଉଛେ। କ୍ଷତିପୂରଣ କେଦିନିକେ ଦେଖି ନସ୍କାନ ହେଇଯାଇଛେ ଆଜ୍ଞା। ଆମେ ତ ଆଗରୁ ଷ୍ଟେପ୍ ନେଇଛୁ, ବର୍ତ୍ତମାନ ଆସେସମେଣ୍ଟ କରିବୁ। ଆମ ଷ୍ଟାଫ୍ ଫିଲ୍ଡ ଷ୍ଟାଫ୍ ବୁଲୁଛନ୍ତି ବର୍ତ୍ତମାନ ଫିଲ୍ଡ ମାନଙ୍କରେ, ତାଙ୍କଠୁ ଆସିଲା ପରେ ଯାହା କିଛି ଆମେ ଡିସିଜନ୍ ନେବୁ କି ସରକାରଙ୍କୁ ଜଣେଇବୁ ଆମେ। ଆମର ବରଗଡ଼ ଜିଲ୍ଲାରେ 2.5 ଲକ୍ଷ ହେକ୍ଟର ଧାନ ଚାଷ ହୋଇଥିଲା ଖରିଫରେ। ତ ଧାନ ପ୍ରାୟ 95% କଟା ହୋଇଯାଇଥିଲା, ଆଉ 5% ବାକି ଥିଲା। କିନ୍ତୁ ବରଗଡ଼ ବରପାଲି ବ୍ଲକ ଯେଉଁଟାକି ଟିକେ ଲେଟ୍ରେ ସେମାନେ ଚାଷ କରନ୍ତି, ଆଉ ସେଇଠି ଟିକେ ଅଧିକ ଥିଲା, ପାଖାପାଖି 1000 ହେକ୍ଟର ଖଣ୍ଡେ ସେଠି ବାକି ଥିଲା ଧାନ କାଟିବା ପାଇଁ। ତ ସେଗୁଡ଼ା ଟିକେ ବର୍ଷାରେ ଭିଜିଛି। ସେପଟେ ପେଥାଇ ପ୍ରଭାବରେ ବୌଦ୍ଧ ଜିଲ୍ଲାରେ ହୋଇଛି କ୍ଷୟକ୍ଷତି। କଣ୍ଟାମାଳ, ବୌଦ୍ଧ ଓ ହରଭଙ୍ଗା ବ୍ଲକରେ ବର୍ଷା ଯୋଗୁଁ ଭିଜି ଯାଇଛି ଧାନ, ପୁଣି କପା ବି ନଷ୍ଟ ହୋଇଯିବାରୁ ମୁଣ୍ଡରେ ହାତ ଦେଇ ବସିଛନ୍ତି ଚାଷୀ। କ୍ଷତିପୂରଣ ଲାଗି ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି କୃଷି ଅଧିକାରୀ। ସବୁ ଗଜା ହେଇଯିବ ଆଜ୍ଞା, ଗଜା ହେଲେ କଳା ପଡ଼ିବ, କଳା ପଡ଼ିଗଲେ ଆର୍ ମଣ୍ଡିରେ ହେଲା ଆର୍ ବିକି ପାରମୁ ଗାଁ ଧାନ। ତାପରେ ତ ଜାଣୁଛନ୍ ଆଜ୍ଞା, କଟନୀ ଛଟନୀ ଫେର କରୁଛନ୍ ସରକାର, ସେଟା ବନ୍ଦ କର ବୋଲେ ବି ସେ କଟନୀ ଛଟନୀ ଚାଲିଛେନ ଆଜ୍ଞା, ଇଟା ଚିନ୍ତାରେ ପଡ଼ିଯାଇଛୁ ଆଜ୍ଞା। କର୍ମଚାରୀମାନେ ସେଇ ଯୋଗୁଁ ଲାଗିଛନ୍ତି, ଯଦି ଯେକୌଣସି ଜାଗାରେ ଅଧିକ କ୍ଷତିର ଆମେ ପରିମାଣ ପାଇବୁ ତାର ଆକଳନ କରି ଆମେ ସରକାରଙ୍କ ନିର୍ଦ୍ଦେଶନାମା ଅନୁସାରେ ଯାହା ହେବ ଆମେ ଆମର ରିପୋର୍ଟ ଦାଖଲ କରିବୁ। ପେଥାଇ ଭାଙ୍ଗି ଦେଇଛି ହଜାର ହଜାର ଚାଷୀଙ୍କ ମେରୁଦଣ୍ଡ। ବରଗଡ଼ରୁ ରଞ୍ଜନ କୁମାର ଦେବତା ଓ ବୌଦ୍ଧରୁ ଧୀରେନ୍ଦ୍ର ଦାନୀ, News18 ଓଡ଼ିଆ।